ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆପଣ ଭାବୁଛନ୍ତି କି ଛାତ ଉପରେ ସୋଲାର ପ୍ୟାନେଲଟେ ମାରିଦେଲେ ଆପଣଙ୍କ ଘର ଇଲେକ୍ଟ୍ରିସିଟି ବିଲ୍ ଜିରୋ ହୋଇଯିବ ଆଉ ମାସକୁ ମାସ ସରକାରଙ୍କୁ ଟଙ୍କାଟିଏ ବି ଦେବାକୁ ପଡ଼ିବନି? ଯଦି ହଁ, ତେବେ ଅଟକି ଯାଆନ୍ତୁ, କାହିଁକି ନା ଏମିତି କିଛି ଲୁଚି ରହିଥିବା ସତ ଅଛି ଯାହା ବଡ଼ ବଡ଼ ସୋଲାର କମ୍ପାନୀମାନେ ଆପଣମାନଙ୍କୁ କେବେ ହେଲେ କୁହନ୍ତି ନାହିଁ। ଓଡ଼ିଶାରେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ଲକ୍ଷେ 1.5 ଲକ୍ଷ ଟଙ୍କା ଖର୍ଚ୍ଚ କରି ସୋଲାର ତ ଲଗେଇଦେଲେ, କିନ୍ତୁ ମାସ ଶେଷରେ ବିଲ୍ ଆସିଲା ବେଳେ ସେମାନଙ୍କ ହୋସ୍ ଉଡ଼ିଯାଉଛି। ହଁ, କିଛି ଲୋକଙ୍କର ସେମାନଙ୍କୁ ପିଏମ୍ ସୂର୍ଯ୍ୟଘର ଯୋଜନା ଅଧୀନରେ ସେମାନଙ୍କୁ ମିଳିଯାଉଛି, କିନ୍ତୁ ହେଲେ ବି ତ ଆପଣମାନେ ସେ ପଇସା ସୁଝୁଛନ୍ତି ନା? 5, 6 ବର୍ଷ, 10 ବର୍ଷ ପର୍ଯ୍ୟନ୍ତ ସେ ଟଙ୍କା ସୁଝିବେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯେଉଁ କଥା ଦେଇଥାନ୍ତି, ବିଲ୍ କମିବା ବଦଳରେ ଓଲଟା କିଛି ବିଲ୍ ଅଧିକ ଆସିଥାଏ। ସତରେ କ'ଣ ସୋଲାର ଲଗାଇଲେ ବିଲ୍ ଶୂନ ହୁଏ, ନା ଏ ପଛରେ କିଛି ବଡ଼ ଗେମ୍ ଅଛି? ଭିଡ଼ିଓ ଶେଷ ଆଡ଼କୁ ଆପଣଙ୍କୁ ଏମିତି ଏକ କାଲକୁଲେସନ୍ ମୁଁ ବୁଝେଇବି ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତେଣୁ ଯଦି ଆପଣଙ୍କର କଷ୍ଟ ଅର୍ଜିତ ଲକ୍ଷ ଲକ୍ଷ ଟଙ୍କା ବୁଡ଼େଇବାକୁ ଚାହୁଁନାହାନ୍ତି ଆଉ ଏଇ ଭିଡ଼ିଓଟିକୁ ଟୋଟାଲି ସ୍କିପ୍ ନ କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଯେମିତି ହେଲେ ଦେଖନ୍ତୁ, ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥି ରିଲେଟିଭ୍ସ ମାନଙ୍କୁ ମଧ୍ୟ ସେୟାର କରିଦେବେ, କାରଣ ସେମାନେ ମଧ୍ୟ ଯଦି କେବେ ସୋଲାର ପ୍ୟାନେଲ ଲଗାଉଛନ୍ତି, ତାହେଲେ ଏଇସବୁ ଜିନିଷ ବିଷୟରେ ଜାଣିଥିଲେ ସେ ସତର୍କ ହୋଇଯିବେ ଆଉ ଆପଣଙ୍କ ସହିତ କିମ୍ବା ସେମାନଙ୍କ ସହିତ ମଧ୍ୟ କୌଣସି ସ୍କାମ୍ ହେବ ନାହିଁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଆଜିକାଲି ଓଡ଼ିଶାରେ ଯେମିତି ଗରମ ବଢ଼ୁଛି, ତା ସାଙ୍ଗକୁ ତାଳ ଦେଇ ବଢ଼ୁଛି ଆମ ଘରର ବିଲ୍। ଏସି, କୁଲର, ଫ୍ରିଜ୍ ଚାଲିଲେ ମାସକୁ 3ରୁ 5 ହଜାର ଟଙ୍କା ବିଲ୍ ଆସିବା ତ ସାଧାରଣ କଥା ହେଇଗଲାଣି। ଆଉ ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆଜିକାଲି ସମସ୍ତଙ୍କ ମନରେ ଗୋଟିଏ ହିଁ ବିକଳ୍ପ ଆସୁଛି, ସୋଲାର ପ୍ୟାନେଲ। କିନ୍ତୁ ସମସ୍ୟା ଜାଣିଛନ୍ତି? ଆମ ଭିତରୁ 90% ଲୋକଙ୍କୁ ସୋଲାର ସିଷ୍ଟମ ବିଷୟରେ ସଠିକ୍ ସୂଚନା ନଥାଏ। ଲୋକମାନେ ଭାବନ୍ତି ଖାଲି ପ୍ୟାନେଲ କିଣି ଆଣି ଛାତରେ ଲଗାଇଦେଲେ କାମ ଶେଷ ଆଉ ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ପୁରା ଜିରୋ ହୋଇଯିବ। ସିଏ ସାହି ପଡ଼ିଶାଙ୍କର କଥାବାର୍ତ୍ତା ଶୁଣି ନିଜେ ନିଜେ ୟାକୁ ତାକୁ ଦେଖି ସୋଲାର ପ୍ୟାନେଲ ଲଗେଇ ନିଅନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ସୋଲାର ମୁଖ୍ୟତଃ ଦୁଇ ପ୍ରକାର ଆସେ। ଆପଣ ଏଇଟା ଜାଣିଥିବା ନିହାତି ଦରକାର, କାରଣ ସୋଲାର ଯେଉଁ ଦୁଇ ପ୍ରକାର ଆସେ, ସେଇଟା ହେଲା ଅନ୍ ଗ୍ରିଡ୍ ଏବଂ ଅଫ୍ ଗ୍ରିଡ୍। ଆଉ ଏଇଠି ହିଁ ଅଛି ସବୁଠୁ ବଡ଼ ପଏଣ୍ଟ, ଯାହା ଆପଣଙ୍କ ବିଲ୍କୁ ଜିରୋ କରିପାରେ କିମ୍ବା ଆପଣଙ୍କୁ ବଡ଼ ଆର୍ଥିକ କ୍ଷତିରେ ମଧ୍ୟ ପକାଇ ପାରେ। ସହଜ ଭାଷାରେ ଯଦି ଆମେ ବୁଝିବା, ଯଦି ଆପଣ ଅଫ୍ ଗ୍ରିଡ୍ ସୋଲାର ଲଗାଉଛନ୍ତି, ତେବେ ଯେଉଁଥିରେ ବ୍ୟାଟେରୀ ବ୍ୟବହାର ହୁଏ, ସେଥିରେ ଆପଣ ଦିନସାରା ସୋଲାରରୁ ବ୍ୟାଟେରୀ ଚାର୍ଜ କରିବେ ଆଉ ରାତିରେ ସେଇ ପାୱାରକୁ ବ୍ୟବହାର କରିବେ। ହଁ, ସୋଲାରରୁ ଡାଇରେକ୍ଟ କରେଣ୍ଟ ମଧ୍ୟ ୟୁଜ୍ କରିବେ। ତା ସହିତ ଆପଣମାନେ ସେ ଯେଉଁ ବ୍ୟାଟେରୀରେ ଚାର୍ଜ ହେଇଥିବ, ସେଇ ଚାର୍ଜିଂ ବ୍ୟାଟେରୀରୁ ମଧ୍ୟ ଆପଣ ରାତିରେ ତାକୁ ୟୁଜ୍ କରିପାରିବେ। ଏଥିରେ ବିଲ୍ ତ କମିବ, କିନ୍ତୁ ପ୍ରତ୍ୟେକ 4-5 ବର୍ଷ ବା 8 ବର୍ଷରେ ଆପଣଙ୍କୁ ବ୍ୟାଟେରୀ ବଦଳାଇବାକୁ ପଡ଼ିବ। କାରଣ ଆପଣ ଯଦି ବ୍ୟାଟେରୀକୁ ଭଲସେ ମେଣ୍ଟେନ୍ କଲେ, ସେ ତ 8 ବର୍ଷ 10 ବର୍ଷ ପର୍ଯ୍ୟନ୍ତ ପଳେଇବ। ସେତେ ବି ଯିବନି, 7ରୁ 8 ବର୍ଷ ଯିବ, କିନ୍ତୁ 5ରୁ 6 ବର୍ଷ ବହୁତ ଅଂଶରେ ଯାଇଥାଏ ସେଇଟା। କିନ୍ତୁ ମେଣ୍ଟେନାନ୍ସ ଯଦି ଆପଣ ପରଫେକ୍ଟଲି କଲେ, ସେଇଟା ବହୁତ ବର୍ଷ ଯାଇପାରିବ। ତ ସେଇ ଖର୍ଚ୍ଚ ଆପଣଙ୍କ ମୁଣ୍ଡ ଉପରେ ନିହାତି ଭାବରେ ରହିବ। ଆଉ ଗୋଟେ ଜିନିଷ ମନେ ରଖିବେ, ଅଫ୍ ଗ୍ରିଡ୍ ସୋଲାର ସିଷ୍ଟମ୍ ପାଇଁ ଆପଣମାନଙ୍କୁ କୌଣସି ଗଭର୍ଣ୍ଣମେଣ୍ଟ ତରଫରୁ ସବସିଡ଼ି ନାହିଁ। ଆପଣଙ୍କ ହାତରୁ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ପାଖାପାଖି 3 କିଲୋ ୱାଟ୍ର ସୋଲାର ସିଷ୍ଟମ୍ ଲଗାଇବାରେ ଲାଗିଯିବ। କିନ୍ତୁ ଆପଣ ଯଦି ଅନଗ୍ରିଡ୍ ସୋଲାର ସିଷ୍ଟମ୍ ଲଗାଉଛନ୍ତି, ଯେଉଁଥିରେ ବ୍ୟାଟେରୀ ନଥାଏ, ସେଥିରେ ଗୋଟେ ମାତ୍ର ମିଟର ଲାଗେ, ଯାହାକୁ କୁହାଯାଏ ନେଟ୍ ମିଟରିଂ, ଯେଉଁଥିରେ କ'ଣ ହୁଏ ନା ଆପଣ ସୋଲାର ଦିନ ଯାକ ଯେତିକି ବିଦ୍ୟୁତ ତିଆରି କରିବ, ତାହା ସରକାରଙ୍କ ଗ୍ରିଡ଼କୁ ଚାଲିଯିବ ଆଉ ରାତିରେ ଆପଣମାନେ ସରକାରଙ୍କ କରେଣ୍ଟ ବ୍ୟବହାର କରିବେ। ମାସ ଶେଷରେ ହିସାବ ହେବ ଆପଣ କେତେ ୟୁନିଟ୍ ଦେଲେ ସରକାରଙ୍କୁ ଆଉ କେତେ ସରକାରଙ୍କ ବିଜୁଳି ଆପଣ ୟୁଜ୍ କଲେ। ସେ ଅନୁସାରେ କାଲକୁଲେସନ୍ ହେଇ ଆପଣମାନଙ୍କର ଗୋଟେ ବିଲ୍ ଆସିବ। କିନ୍ତୁ ଦର୍ଶକ ବନ୍ଧୁ, ଏଇଠି ଆସୁଛି ସେଇ ସସ୍ପେନ୍ସ ପ୍ରଶ୍ନ। ଯଦି ଆପଣ 300 ୟୁନିଟ୍ ବିଦ୍ୟୁତ ଦେଲେ ଆଉ 300 ୟୁନିଟ୍ ଯଦି ବିଦ୍ୟୁତ ୟୁଜ୍ କଲେ, ତେବେ ବିଲ୍ କ'ଣ ସତରେ ଜିରୋ ଆସିବ? ଏହାର ଉତ୍ତର ହେଉଛି ନା, ସମ୍ପୂର୍ଣ୍ଣ ଶୂନ ହେବ ନାହିଁ। କାହିଁକି? କାରଣ ସରକାରଙ୍କ କିଛି ଫିକ୍ସଡ ଚାର୍ଜେସ୍ ଥାଏ, ମିଟର ଭଡ଼ା, ଡ୍ୟୁଟି ଥାଏ ଆଉ ବହୁତ ସାରା ଏଭଳି ଖର୍ଚ୍ଚ ବାବଦକୁ ଆପଣମାନଙ୍କୁ ଟଙ୍କା ଦେବାକୁ ପଡ଼ିଥାଏ। ତଥାପି ଆପଣ ଆପଣଙ୍କର ବିଲ୍କୁ 90% ପର୍ଯ୍ୟନ୍ତ କମେଇ ପାରିବେ। କିନ୍ତୁ ଦର୍ଶକ ବନ୍ଧୁ, ଆଉ ଗୋଟେ ଜିନିଷ ଆପଣମାନଙ୍କୁ ମୁଁ କହି ରଖିବାକୁ ଚାହିଁବି କି ଆପଣ ଘରେ ସୋଲାର ଲଗାନ୍ତୁ ବା ସରକାରଙ୍କର ନର୍ମାଲ କରେଣ୍ଟ ବ୍ୟବହାର କରନ୍ତୁ, ଏକ ସବୁଠାରୁ ବଡ଼ ସମସ୍ୟା ଯାହା ଆମ ପ୍ରତ୍ୟେକ ଓଡ଼ିଆ ଘରେ ଦେଖାଯାଇଥାଏ, ତାହା ହେଲା ଭୋଲ୍ଟେଜ୍ ଫ୍ଲକ୍ଚୁଏସନ୍। ମାନେ ପାୱାର ଯେଭଳି ଆପଣଙ୍କର ଫ୍ଲକ୍ଚୁଏଟ୍ ହେଉଛି, ଯେମିତି ଭୋଲ୍ଟେଜ୍ ଡାଉନ୍ ହେଉଛି, ଆପଣମାନେ ତ ଜାଣିପାରୁଥିବେ, ଏସି ଆପଣ ଟୋଟାଲି ଚଲେଇ ପାରୁନଥିବେ। ଆପଣଙ୍କର ଏସି କ'ଣ, ଆପଣଙ୍କର ଘରେ ଥିବା ଗୋଟେ ବଲ୍ବ ବି ଭଲସେ ଜଳି ପାରୁନଥିବ, ଯେଉଁ ହିସାବରେ ଓଡ଼ିଶାରେ ପାୱାର ଫ୍ଲକ୍ଚୁଏସନ୍ ହେଉଛି। ଆପଣ 1 ଲକ୍ଷ 1.5 ଲକ୍ଷ ଟଙ୍କା ଖର୍ଚ୍ଚ କରି ସୋଲାର ଇନଭର୍ଟର ଲଗେଇଦେବେ କିମ୍ବା ଘରେ ଦାମୀ ଏସି, ସ୍ମାର୍ଟ ଟିଭି କିମ୍ବା ଫ୍ରିଜ୍ ରଖିଥିବେ, କିନ୍ତୁ ଯଦି ହଠାତ୍ ଭୋଲ୍ଟେଜ୍ ଅପ୍ ଡାଉନ୍ ହୁଏ କିମ୍ବା ବଜ୍ରପାତ ଯୋଗୁଁ ହାଇ ଭୋଲ୍ଟେଜ୍ ଆସେ, ତେବେ କ୍ଷଣିକରେ ଆପଣଙ୍କର ସବୁ ଦାମୀ ଜିନିଷ ଜଳିପୋଡ଼ି ପାଉଁଶ ହୋଇଯାଇପାରେ। ଏଥିପାଇଁ ଆପଣ ଘରେ ସୋଲାର ଥାଉ କି ନଥାଉ, ଗୋଟିଏ ଜିନିଷ ପ୍ରତ୍ୟେକ ଓଡ଼ିଆ ଘରେ ରହିବା ନିହାତି ଜରୁରୀ। ଏହା ହେଉଛି digital voltage and current monitoring tester and heavy duty surge protector। ତ ଦର୍ଶକ ବନ୍ଧୁ, ଏହାକୁ ଆପଣଙ୍କ ଘରର ମେନ୍ ବୋର୍ଡ଼ କିମ୍ବା ଦାମୀ ଆପ୍ଲାଏନ୍ସ ସହିତ ଲଗାଇ ପାରିବେ। ଏହା ଆପଣଙ୍କୁ ରିଏଲ୍ ଟାଇମ୍ରେ ଦେଖାଇବ କି ଆପଣଙ୍କ ଘରକୁ କେତେ ଭୋଲ୍ଟେଜ୍ ଆସୁଛି ଏବଂ ଆପଣଙ୍କ ସୋଲାର ବା କରେଣ୍ଟ ସଠିକ୍ ଭାବରେ କାମ କରୁଛି କି ନାହିଁ। ଯଦି କେବେ ହଠାତ୍ ଭୋଲ୍ଟେଜ୍ ଆସେ, ଏହା ଆପଣଙ୍କ ଦାମୀ ସୋଲାର ଇନଭର୍ଟର ଏବଂ ଘରର ଟିଭି, ଫ୍ରିଜ୍ ଜଳିବାରୁ ସମ୍ପୂର୍ଣ୍ଣ ରକ୍ଷା କରିବ। ଏହା ଏକ ପ୍ରକାର ଆପଣଙ୍କ ଇଲେକ୍ଟ୍ରୋନିକ୍ସ ଜିନିଷର ଲାଇଫ୍ ଇନ୍ସୁରାନ୍ସ। ମୁଁ ନିଜେ ଏହାକୁ ମଧ୍ୟ ବ୍ୟବହାର କରୁଛି। ଯଦି ଆପଣ ନିଜ ଘରର ଦାମୀ ଜିନିଷକୁ ସୁରକ୍ଷିତ ରଖିବାକୁ ଚାହୁଁଛନ୍ତି, ତେବେ ଏହାର ବେଷ୍ଟ ବାଇଂ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି ଏବଂ ପ୍ରଥମ କମେଣ୍ଟରେ ପିନ୍ ମଧ୍ୟ କରିଦେଇଛି। ତ ଦର୍ଶକ ବନ୍ଧୁ, ଏହାର ମଧ୍ୟ ବହୁତ ଭଲ ଭଲ ଅଫର୍ ଅଛି, ଯେଉଁଟାକି ମୁଁ ଏବେ ଆପଣମାନଙ୍କୁ ଲିଙ୍କରେ ଯେଉଁଟା ଦେଇଛି, କାରଣ ଏଇଟା ଅଫର୍ ବାଲା ଲିଙ୍କ ହିଁ ଦେଇଛି ଆପଣମାନଙ୍କୁ। ଆଜି ହିଁ ଏହାକୁ ଅର୍ଡ଼ର କରି ନିଜ ଘରକୁ ସେଭ୍ କରନ୍ତୁ। ଦେବ ବହୁତ ସାରା ଲୋକଙ୍କର ଘରେ ଆର୍ଥିଂ ମଧ୍ୟ ନଥାଏ, ସେମାନେ ଲଗାଇ ପାରିବେ। ଯେଉଁମାନଙ୍କ ଘରେ ଆର୍ଥିଂ ମଧ୍ୟ ହେଇଛି, ସେମାନେ ମଧ୍ୟ ଲଗାଇ ପାରିବେ। ତ ଦର୍ଶକ ବନ୍ଧୁ, ଏବେ ଆସିବା ଆମ ମେନ୍ ଟପିକକୁ। ତେବେ କ'ଣ ଓଡ଼ିଶାରେ ସୋଲାର ଲଗାଇବା ବେକାର? ବିଲକୁଲ ନୁହେଁ। ଯଦି ଆପଣ ମାସିକ ବିଲ୍ 1500ରୁ 2000 ବା ତାଠୁ ଅଧିକ ଦେଉଛନ୍ତି, ତେବେ ଆପଣଙ୍କ ପାଇଁ ସୋଲାର ପ୍ୟାନେଲ୍ ଏକ ବେଷ୍ଟ ଇନଭେଷ୍ଟମେଣ୍ଟ ହୋଇପାରିବ। ଆପଣଙ୍କର ଲଗାଇଥିବା ପଇସା 4ରୁ 5 ବର୍ଷ ଭିତରେ ଉଠିଯିବ ଏବଂ ଆଗାମୀ 20 ବର୍ଷ ପର୍ଯ୍ୟନ୍ତ ଆପଣ ସମ୍ପୂର୍ଣ୍ଣ ମାଗଣାରେ କରେଣ୍ଟର ମଜା ନେଇପାରିବେ। ଲଗାଇବା ପୂର୍ବରୁ ଆପଣଙ୍କ ଘରେ କେତେ କିଲୋ ୱାଟ୍ର ପ୍ୟାନେଲ୍ ଦରକାର, ତାହା ସଠିକ୍ ଭାବରେ ଜାଣିବା ନିହାତି ଦରକାର। ତ ଦର୍ଶକ ବନ୍ଧୁ, ଏବେ ମୋର ଆପଣଙ୍କୁ ଗୋଟେ ଛୋଟିଆ ପ୍ରଶ୍ନ। ଆପଣଙ୍କ ଘରେ ଏବେ ମାସକୁ କେତେ ଟଙ୍କାର ଇଲେକ୍ଟ୍ରିକ୍ ବିଲ୍ ଆସୁଛି ଏବଂ ଆପଣ କେଉଁ ଡିଷ୍ଟ୍ରିକ୍ଟରୁ ଭିଡ଼ିଓଟିକୁ ଦେଖୁଛନ୍ତି, ଏବେ ହିଁ ତଳେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ମୁଁ ପ୍ରତିଟି କମେଣ୍ଟକୁ ପଢ଼ିବି, ଯେମିତି ମୁଁ ଜାଣିପାରିବି ଆମ ଓଡ଼ିଶାରେ କେଉଁ ଅଞ୍ଚଳରେ ଲୋକେ ବିଲ୍କୁ ନେଇ ସବୁଠୁ ଅଧିକ ସମସ୍ୟାରେ ଅଛନ୍ତି। ଯଦି ଏହି ଭିଡ଼ିଓଟି ଆପଣଙ୍କର ଭଲ ରେଫରେନ୍ସରେ ଆସେ ଏବଂ ଆପଣମାନେ ଅଧିକ ଜାଣିବାକୁ ଚାହୁଁଛନ୍ତି, ତେବେ ମୋ ପରବର୍ତ୍ତୀ ଭିଡ଼ିଓ ଅତି ଖାସ୍ ହେବାକୁ ଯାଉଛି। ସେଥିରେ ମୁଁ ଆପଣମାନଙ୍କୁ ଓଡ଼ିଶା ସରକାରଙ୍କର ଯେଉଁ ଫ୍ରି ସୋଲାର ଯୋଜନା, ମାନେ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମଧ୍ୟ ଏଇଟା ଇନିସିଏଟିଭ୍ ନେଇଛନ୍ତି, ଯେଉଁଟାକି ଆମର ଶ୍ରୀ ନରେନ୍ଦ୍ର ମୋଦି ନେଇଛନ୍ତି, ଯେଉଁଟାକି ପିଏମ୍ ସୂର୍ଯ୍ୟ ଘର ମୁଫ୍ତ ବିଜଲି ଯୋଜନା ଅଛି, ସେଥିରେ ଆପଣ କେମିତି ଆବେଦନ କରିବେ ଏବଂ ଆପଣଙ୍କୁ କେତେ ରିହାତି ଟଙ୍କା ସବସିଡ଼ି ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ମିଳିଯିବ, ତାର ସମ୍ପୂର୍ଣ୍ଣ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ସହିତ ସିଧାସଳଖ କଥା ହୋଇ ଆପଣଙ୍କ ପାଇଁ ବେଷ୍ଟ ଡିଲ୍ ମଧ୍ୟ ନେଇ ଆସିବି। ତେଣୁ ସେ ଭିଡ଼ିଓକୁ ମିସ୍ ନ କରିବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ନିଜ ସାଙ୍ଗସାଥି, ପରିବାର ଲୋକଙ୍କ ସହିତ ଯେମିତି ହେଲେ ସେୟାର କରିବେ। ତଳେ ଥିବା ଲିଙ୍କରୁ ପ୍ରଡ଼କ୍ଟ ଚେକ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜଗନ୍ନାଥ କୃପାରୁ ଆପଣ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ।